ଆପଣ କ'ଣ ଏପରି କୌଣସି କମ୍ପାନୀ ବିଷୟରେ ଜାଣିଛନ୍ତି ଯାହାର ପ୍ରଡକ୍ଟଗୁଡ଼ିକୁ ଦୁନିଆର ଅଧା ଜନସଂଖ୍ୟା ପ୍ରତିଦିନ ବ୍ୟବହାର କରୁଥାନ୍ତି? ଆପଣ ସକାଳୁ ଉଠି କ୍ଲୋଜ୍-ଅପ୍ରେ ବ୍ରଶ୍ କରନ୍ତୁ, ଗାଧୋଇବା ସମୟରେ ଲାଇଫବୟ କିମ୍ବା ଲକ୍ସ ବ୍ୟବହାର କରନ୍ତୁ, କେଶରେ ସନସିଲ୍କ କିମ୍ବା କ୍ଲିନିକ୍ ପ୍ଲସ୍ ଲଗାନ୍ତୁ କିମ୍ବା ପୋଷାକ ସଫା କରିବା ପାଇଁ ସର୍ଫ, ହୁଇଲ୍ କିମ୍ବା ରିନ୍ ବ୍ୟବହାର କରନ୍ତୁ। ଯଦି ଆପଣ ଗାଧୋଇ ସାରିଛନ୍ତି, ତେବେ ପଣ୍ଡ୍ସ କିମ୍ବା ଗ୍ଲୋ ଆଣ୍ଡ ଲଭଲି ଲଗାନ୍ତୁ। ଏହି ସବୁ ପ୍ରଡକ୍ଟ ଗୋଟିଏ କମ୍ପାନୀର, ଯାହାର ନାମ ହେଉଛି ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍। କେବଳ ଆପଣ ନୁହନ୍ତି, ଆପଣଙ୍କ ଭଳି ପ୍ରାୟ 3.5 ଆରବ ଲୋକ ପ୍ରତିଦିନ ୟୁନିଲିଭରର କୌଣସି ନା କୌଣସି ପ୍ରଡକ୍ଟ ବ୍ୟବହାର କରନ୍ତି, କାରଣ ଏହି କମ୍ପାନୀ ଆଜି ଦୁନିଆର 190ରୁ ଅଧିକ ଦେଶରେ କାର୍ଯ୍ୟ କରୁଛି। ଆମେ କହିପାରିବା ଯେ ଏହା ପ୍ରାୟ ସାରା ଦୁନିଆରେ ବ୍ୟାପିଛି, କାରଣ ମୋଟ ଦେଶ ହିଁ 195ଟି। କିନ୍ତୁ ପ୍ରଶ୍ନ ଉଠେ ଯେ ସାବୁନ ବିକ୍ରି କରିବା ଆରମ୍ଭ କରିଥିବା ଏକ ସାଧାରଣ କମ୍ପାନୀ କିପରି ଏତେ ବଡ଼ ହୋଇଗଲା ଯେ ଆଜି ସାରା ଦୁନିଆରେ ରାଜ କରୁଛି? ନାମରେ ସ୍ୱଦେଶୀ ଲାଗୁଥିବା ଏହି କମ୍ପାନୀ ପ୍ରକୃତରେ ଭାରତୀୟ କିମ୍ବା ଏହାର ସତ୍ୟତା କିଛି ଅଲଗା ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସ୍ଥାନରେ ପହଞ୍ଚିବା ପାଇଁ HULକୁ କେଉଁ ସବୁ ସଂଘର୍ଷ ଏବଂ ଆଇନଗତ ଯୁଦ୍ଧର ସାମ୍ନା କରିବାକୁ ପଡ଼ିଛି, ସେସବୁ ଆମେ ଆଜିର ଏହି ଭିଡିଓରେ ବିସ୍ତୃତ ଭାବରେ ଜାଣିବା।